164-3। ବିଜୟ ପାଇଁ ଆବଶ୍ୟକ ଆଉ 280 ରନ୍। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ର ଚତୁର୍ଥ ଦିନ ଶେଷ ହୋଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଚତୁର୍ଥ ଦିନ ଖେଳ ଶେଷ ହୋଇଛି। ଆଜିର ଖେଳ ସୁଦ୍ଧା ଭାରତ ତିନୋଟି ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ଚତୁର୍ଥ ଦିନ ଖେଳ ଶେଷ ହୋଇଛି। ଆଜିର ଖେଳ ସୁଦ୍ଧା ଭାରତ ତିନୋଟି ୱିକେଟ୍ ହରାଇ 164 ରନ୍ ସଂଗ୍ରହ କରିଛି। ଏହା ସହିତ ଏହି ଆଇସିସି ଟ୍ରଫି ହତେଇବା ପାଇଁ ଭାରତର ପଞ୍ଚମ ଦିନ ତଥା ଶେଷ ଦିନରେ 280 ରନ୍ ସଂଗ୍ରହ କରିବାର ରହିଛି। ଆଜିର ଖେଳ ଶେଷ ସୁଦ୍ଧା ବିରାଟ କୋହଲି 44 ଓ ଅଜିଙ୍କ୍ୟ ରାହାଣେ 20 ରନ୍ କରି ପିଚ୍ରେ ମଜବୁତ ସ୍ଥିତିରେ ରହିଛନ୍ତି। ତୃତୀୟ ଦିନ ଖେଳ ସୁଦ୍ଧା ଅଷ୍ଟ୍ରେଲିଆ ଚାରୋଟି ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରିଥିଲା। ଏହା ସହିତ ଭାରତ ଠାରୁ 296 ରନ୍ ଆଗରେ ରହି ମଜବୁତ ସ୍ଥିତିରେ ରହିଥିଲା କଙ୍ଗାରୁ ଦଳ। ଏହାପରେ ଭାରତକୁ ବିଜୟ ପାଇଁ 444 ରନ୍ର ଆବଶ୍ୟକତା ରହିଛି। ପ୍ରଥମରୁ ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଆକ୍ରମଣର ପନ୍ଥା ଆପଣାଇଥିଲେ। ଭାରତକୁ ବିଜୟ ପାଇଁ ଆଉ 280 ରନ୍ର ଆବଶ୍ୟକତା ରହିଛି।